ନମସ୍କାର ଓଡ଼ିଶା, ମୁଁ ଶୁଭ ଦାସ। ଆଜି କବିତା ନୁହେଁ, ଆଜି ଗୋଟେ କାହାଣୀ କହିପାରନ୍ତି, ଗଳ୍ପ କହିପାରନ୍ତି, କିନ୍ତୁ ତା ଭିତରେ ସମାଜ ସେଇ ନିଖୁଣ କଥା ଆପଣ ପାଇବେ, ଯେଉଁଟା ମୁଁ ଅନୁଭବ କରିଛି, ଆପଣମାନେ ଶୁଣିଲା ପରେ ମଧ୍ୟ ଅନୁଭବ କରିବେ। ତ କାହାଣୀଟି ଏମିତି ଆରମ୍ଭ ହେଉଛି। ଗୋଟେ ଗାଁରେ ଛୋଟିଆ ଘର। ଘର ଭିତରେ ଜେଜେବାପା, ଜେଜେମା, ପୁଅ, ବୋହୂ ଏବଂ ଛୋଟ ନାତିଟିଏ। ତାଙ୍କ ଦୁନିଆ କହିଲେ ଏତିକି। ପିଲାଟି ତୃତୀୟ ଶ୍ରେଣୀ ଯାଏଁ ଗାଁରେ ଥିବା ସ୍କୁଲରେ ପାଠ ପଢ଼େ। ଦିନେ ତାର ମମି ଆଉ ପାପା ତା ବିଷୟରେ ଆଲୋଚନା କରନ୍ତି ଯେ ପିଲାଟି ଭଲ ପଢ଼ିବା ପାଇଁ ବା ଭଲ ମଣିଷ ହେବା ପାଇଁ ତାକୁ ସହରର ଗୋଟେ ବଡ଼ ସ୍କୁଲରେ ପଢ଼େଇବାର ଆବଶ୍ୟକତା ରହିଛି। ଆଲୋଚନା ଅନେକ ଥର ଚାଲେ, କିନ୍ତୁ ପାପା ତା ବାପା ଆଗରେ କହିବା ପାଇଁ ସାହସ ଜୁଟେଇ ପାରେ ନାହିଁ। ଆପଣ ଜାଣିଛନ୍ତି, ମୁଁ ବି ଜାଣିଛି ଯେ ନାତି ହେଉ ବା ନାତୁଣୀ ହେଉ, ସେ ତାଙ୍କ ଜେଜେବାପା ଏବଂ ଜେଜେମାଙ୍କର ହୃଦୟରେ ଥାନ୍ତି, ଆଖିର ମଣି ହେଇଥାନ୍ତି। ଦିନେ ରାତିରେ ସମସ୍ତେ ମିଶି ଖାଉଛନ୍ତି। ଏହି ସମୟରେ ପୁଅ କହିଛନ୍ତି ତାଙ୍କ ବାପାକୁ ଯେ ବାପା, ପୁଅର ଆଉ 15 ଦିନ ପରେ ପରୀକ୍ଷା ଶେଷ ହେବ। ମୁଁ ଭାବୁଛି ତାକୁ ସହର ନେବି ଆଉ ଗୋଟେ ବଡ଼ ସ୍କୁଲରେ ତାର ଆଡ଼ମିସନ୍ କରେଇବି। ବଡ଼ ସ୍କୁଲରେ ପଢ଼ିଲେ ସେ ବଡ଼ ମଣିଷ ହେବ ବାପା, ଆଉ ମୁଁ ଚାହୁଁଛି ସେ ଭଲ ମଣିଷଟିଏ ହେଉ। ତ ଆପଣଙ୍କ ଅନୁମତିର ଆବଶ୍ୟକତା ରହିଛି। ସତେ ଯେମିତି ଜେଜେବାପାଟିର ଛାତିରେ ପଥରଟି କିଏ ପକାଇଦେଲା। ସ୍ତବ୍ଧ ହେଇଗଲା ସିଏ। ଆଖିରେ ଲୁହ ଜକେଇ ଆସିଲା, କିନ୍ତୁ କାନ୍ଦି ପାରିଲାନି। କାହିଁକି ନା ନାତି ଟୋକା ବଡ଼ ମଣିଷ ହେବ, ଭଲ ମଣିଷ ହେବ, ପ୍ରଶ୍ନଟି ତ ଏଇଠି ନା। ତ ଏଠି ଆଉ ଇଚ୍ଛା ଅନିଚ୍ଛାର କଥା କେଉଁଠି ଆସୁଛି? ତ ପୁଅକୁ ସାଙ୍ଗେ ସାଙ୍ଗେ ବାପା କହିଲା, ଠିକ୍ ଅଛି, ତୁ ତାର ଆଡ଼ମିସନ୍ର ବ୍ୟବସ୍ଥା କର। ତାକୁ ବଡ଼ ସ୍କୁଲରେ ପଢ଼ା, ସେ ବଡ଼ ମଣିଷ ହଉ। ମୁଁ ବି ଏଇ କଥା ଚାହେଁ। ତ ପରୀକ୍ଷା ସରିଛି, ରେଜଲ୍ଟ ବାହାରିଛି। ନାତି ଟୋକା ପାଖରୁ ଦୂରକୁ ଯିବ ତ ଆହୁରି ଜେଜେବାପା ଜେଜେମା ନାତିକୁ ଗୋଟିଏ ମୁହୂର୍ତ୍ତ ବି ପାଖରୁ ଛାଡ଼ୁନାହାନ୍ତି। ତ ସମୟ ଗଡ଼ିଗଲା। ତାର ଉପର କ୍ଲାସ୍ରେ ଆଡ଼ମିସନ୍ ହେଲା ସହରରେ। ତ ସହରକୁ ଗଲେ, ସେଠି ଘରେ ରହିଲେ। ପ୍ରଥମେ ପ୍ରଥମେ ପ୍ରତ୍ୟେକ ସପ୍ତାହରେ ଯିବା ଆସିବା ହେଲା, ତାପରେ ମାସକୁ ଯିବା ଆସିବା ଥରେ ହେଲା, ତାପରେ ତାହା ବଢ଼ି ବଢ଼ି 6 ମାସ ହେଇଗଲା। ତାପରେ କେବଳ ଗାଁରେ ଯଦି କିଛି ଫଙ୍କସନ୍ ହେଲା ତାହେଲେ ସେମାନେ ଗାଁକୁ ଆସିଲେ, ନହେଲେ ଆସିବା ସମ୍ଭବ ହେଲା ନାହିଁ। କାରଣ କଥାଟା ଗୋଟିଏ ଯେ ପୁଅ ବଡ଼ ସ୍କୁଲରେ ପାଠ ପଢ଼ୁଛି ଏବଂ ତା'ର ବହୁତ ପାଠର ଲୋଡ଼ ରହୁଛି ଏବଂ ଟ୍ୟୁସନ୍ ରହୁଛି। ତ ଜେଜେମା ଏବଂ ଜେଜେବାପା ଯେତେ ଝୁରି ହେଲେ ମଧ୍ୟ ନାତି ଟୋକା ବଡ଼ ମଣିଷ ହେବ, ଭଲ ମଣିଷ ହେବ, ଏତିକି ଭାବିକି ହିଁ ରହିଯାଆନ୍ତି। ତ ଅନେକ ଦିନ ଗଲା, ନାତି ଟୋକା ଗାଁକୁ ଆସିନଥାଏ। ଜେଜେବାପାଙ୍କୁ ଭଲ ଲାଗୁନଥାଏ। ସେ ନାତିକି ଝୁରି ହେଉଥାନ୍ତି ଯେ ଆମେ ଟିକେ ନାତିକି ଦେଖିବୁ। ତ ଯେହେତୁ ଆଗରୁ ସେମାନେ ଯାଇଛନ୍ତି ସେ ସ୍ଥାନକୁ, ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ହେଉ, ପୁଅ ପାଖକୁ ଯାଇଛନ୍ତି, ପୁଅର ରହୁଥିବା ସ୍ଥାନ ସେମାନେ ଦେଖିଛନ୍ତି। ତ ଜେଜେବାପା କ'ଣ କଲେ ନା, ପୁଅକୁ କିଛି ନ ଜଣେଇ ଦିନେ ସକାଳୁ ନାତି ଟୋକା ପାଇଁ ଘରୋଇ ଜିନିଷ ସବୁ ଧରି ବୁଢ଼ାବୁଢ଼ୀ ବାହାରିଲେ କେଉଁଠିକି ନା ସହରକୁ, ନାତିକୁ ଦେଖିବାକୁ ଯିବେ। କି ମନରେ ଉତ୍ସାହ, କି ଆନନ୍ଦ! ଏତେ ଦିନ ଧରି ତାଙ୍କ ମଉଡ଼ମଣିକି ସେ ଦେଖିନାହାନ୍ତି, ଧନକୁ ଦେଖିନାହାନ୍ତି। ତ ଏଇ ଖୁସିରେ ସେ ବାଟ ସାରା ଗପି ଗପି ଯାଉଛନ୍ତି, ନାତି ପାଇଁ ଆଉ କ'ଣ ନେଇପାରିବା। ଚକୋଲେଟ୍ କିଣିଛନ୍ତି ତା ପାଇଁ, ତା'ର ମନପସନ୍ଦର ଜିନିଷ କିଣିଛନ୍ତି, ନେଇକି ଯାଇଛନ୍ତି ଯେ ନାତି ଟୋକାକୁ ଆମେ ଦେଖିବୁ। ତ ଯେତେବେଳେ ତାଙ୍କ କବାଟ ପାଖରେ, ଘର ପାଖରେ ଯାଇ ପହଞ୍ଚିଛନ୍ତି, ଜେଜେବାପା ବେଲ୍ ମାରିବାକୁ ଯାଉଛି, ସେହି ସମୟରେ ଶୁଣୁଛି ଘର ଭିତରୁ ବହୁତ ଜୋର ପାଟିତୁଣ୍ଡ। ତ ବେଲ୍ ନ ମାରି ଜେଜେବାପାଟି ରହିଯାଉଛି। କାନ ଡେଇ ଶୁଣୁଛି ପାଟିତୁଣ୍ଡର କାରଣ କ'ଣ। ବୋହୂ ଆଉ ପୁଅ ଭିତରେ ବହୁତ ଜୋର ପାଟିତୁଣ୍ଡ ହେଉଛି। ତ କାରଣଟି ଶୁଣିବା ପାଇଁ ଯେତେବେଳେ ଅପେକ୍ଷା କରିଛି, ଜେଜେବାପାର କାନରେ କ'ଣ ବାଜୁଛି ନା ତା ନାତି କ୍ଲାସ୍ରେ ସେକେଣ୍ଡ ପୋଜିସନ୍ ରଖିଛି। କାହିଁକି କ୍ଲାସ୍ରେ ଫାଷ୍ଟ ହେଇପାରିଲା ନାହିଁ ବୋଲି ମମି ପାଟି କରୁଛି ପାପାକୁ ବା ବୋହୂ ପାଟି କରୁଛି ପୁଅକୁ। ବୁଢ଼ା କିଛି ବୁଝିପାରିନି। ତା ଆଖିରେ ଲୁହ ଜକେଇ ଆସିଛି ଯେ ଇଏ କ'ଣ ମୁଁ ଶୁଣୁଛି? ଏମାନେ ତ ମୋ ନାତିକୁ ମୋ ଠାରୁ ଦୂରକୁ ଆଣିଥିଲେ ମଣିଷ କରିବା ପାଇଁ। ସେ ମଣିଷ ହେଇଛି କି ନାହିଁ, ସେଥିପାଇଁ ସେ ଝଗଡ଼ା ଲାଗୁନାହାନ୍ତି। ଝଗଡ଼ା ଲାଗୁଛନ୍ତି ଯେ ସେ କ୍ଲାସ୍ରେ କାହିଁ ଫାଷ୍ଟ ହେଇପାରିଲା ନାହିଁ। ତ ମୋତେ କହିକି ଆଣିଥିଲେ ଗୋଟେ କଥା, ସେ ବିଷୟରେ ସେମାନେ ଧ୍ୟାନ ଦେଉଛନ୍ତି ନା ନାହିଁ? କ୍ଲାସ୍ରେ ଫାଷ୍ଟ ହେଇପାରିଲା ନାହିଁ ବୋଲି ସେମାନଙ୍କ ଭିତରେ ଘୁମାଘୋଟ ଯୁଦ୍ଧ। ବେଲ୍ ନ ମାରି ବୁଢ଼ୀକି ଧରି ଲୁହ ଛଲଛଳ ଆଖିରେ ବୁଢ଼ା ଫେରି ଆସୁଛି ଯେ ଇଏ ଠିକ୍ ହେଲାନି, ଇଏ ଠିକ୍ ହେଲାନି, ଇଏ ଠିକ୍ ହେଲାନି। ମୋ ନାତି କ୍ଲାସ୍ରେ ଫାଷ୍ଟ ହଉ କି ନ ହଉ, କିନ୍ତୁ ଭଲ ମଣିଷଟିରେ ସେ ଫାଷ୍ଟ ହଉ, ଏତିକି ମୁଁ ଚାହେଁ, ଏତିକି ମୁଁ ଚାହେଁ, ଏତିକି ମୁଁ ଚାହେଁ। ତ ଯେଉଁ ମମି ପାପା କୁହନ୍ତୁ, ବାପା ବୋଉ କୁହନ୍ତୁ, ନନା ବୋଉ କୁହନ୍ତୁ, ଯେଉଁମାନେ ମୋ କାହାଣୀଟି ଶୁଣୁଛନ୍ତି, ପିଲାକୁ ଭଲ ମଣିଷ କରିବା ପାଇଁ ସହରକୁ ନିଅନ୍ତୁ, ବଡ଼ ସ୍କୁଲକୁ ନିଅନ୍ତୁ, ଭଲ ସଂସ୍କାର ଦିଅନ୍ତୁ। କ୍ଲାସ୍ରେ ଫାଷ୍ଟ ହେଲା କି ନହେଲା, ସେଥିପାଇଁ ଘର ଭିତରେ ଝଗଡ଼ା କରନ୍ତୁ ନାହିଁ। ଯଦି ଆପଣଙ୍କୁ ମୋ ଗଳ୍ପଟି ଭଲ ଲାଗେ, ଆଗକୁ ପଠାଇବେ। ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କିଛି କଥା କିଛି ଗଳ୍ପ। ଯେମିତି ଆପଣ ମୋ କବିତା କ୍ରିଏସନ୍କୁ ଭଲ ପାଇବା ଦେଇଛନ୍ତି, ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରୁଛନ୍ତି, ଏ ଚ୍ୟାନେଲ୍ଟିକୁ ବି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା, ଆଗକୁ ବଢ଼ାଇବେ। ଏମିତି ନୂଆ ନୂଆ ଗଳ୍ପ ମୁଁ ଆପଣମାନଙ୍କୁ ଭେଟି ଦେବି, ନିଶ୍ଚିତ ଭାବରେ ଆପଣମାନଙ୍କ ହୃଦୟକୁ ଛୁଇଁବ। ନମସ୍କାର।